ପ୍ରଶାସନର ଅବହେଳାରେ ଝୁଲିଛି ଝୁଲାପୁଲ। ନା ଜିଲ୍ଲା ପ୍ରଶାସନ ଶୁଣୁଛନ୍ତି, ନା ସ୍ଥାନୀୟ ଲୋକ ପ୍ରତିନିଧି। ସରକାରୀ ଅବହେଳାରୁ 2 ବର୍ଷ ହେବ ଅକାମୀ ଅବସ୍ଥାରେ ପଡ଼ି ରହିଛି ପୋଲ। ରାୟଗଡ଼ାରେ 8ଟି ପଞ୍ଚାୟତକୁ ସଂଯୋଗ କରିବା ପାଇଁ 2011 ମସିହାରେ ନାଗାବଳୀ ନଦୀଠାରୁ 100 ଫୁଟ ଉଚ୍ଚରେ 151 ମିଟର ଝୁଲାପୋଲର ନିର୍ମାଣ କରାଯାଇଥିଲା। ଆଇଏପି ଯୋଜନାରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ କନାଚକ୍ର ଭାରତଗ୍ରାମ ସେତୁ ପ୍ରତିଷ୍ଠାନ ଦ୍ୱାରା ଏହି ପୋଲ ନିର୍ମାଣ ହୋଇଥିଲା। ଏହାରି ଭିତରେ 13 ବର୍ଷ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲର ରକ୍ଷଣାବେକ୍ଷଣ କି ମରାମତି କରାଯାଇନାହିଁ। ଯଦି ରିଓପନ୍ କରିବାର କୌଣସି ସ୍କୋପ୍ ଅଛି ତାହେଲେ ନିର୍ଦ୍ଧାରିତ କର୍ତ୍ତୃପକ୍ଷଙ୍କର ପରମିସନ ନେଇକି ତାକୁ କେମିତି ଖୋଲାଯାଇପାରିବ ସେଥିପାଇଁ ଉଦ୍ୟମ କରାଯିବ ଏବଂ ସେଫ୍ଟି ଫାର୍ଷ୍ଟ ଧନଜୀବନ ଲୋକମାନଙ୍କର ନିଶ୍ଚିତ ଭାବରେ ନିରାପଦ ରହିବା ଉଚିତ ତା ଉପରେ ଧ୍ୟାନ ଦେଇକି ଆଗକୁ ପଦକ୍ଷେପ ନିଆଯିବ। ତା'ର ଏକ୍ଜିକ୍ୟୁଟିଭ୍ ଏଜେନ୍ସି କିଏ ଥିଲେ, ତା'ର ସେଫ୍ଟି ସାର୍ଟିଫିକେଟ୍ ଏବେ ରିନ୍ୟୁଆଲ୍ ହେବା ଦରକାର, ସେଇଟା ଜାଣିବା ଜରୁରୀ କି ସିଏ ନିହାତି ନିରାପଦ ଅଛି କି ନାହିଁ ଲୋକମାନେ ଯିବା ପାଇଁ ବୋଲି କରିକି। ତେଣୁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଆଣ୍ଡ ଅଦର ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ବି ଅଛନ୍ତି ତାଙ୍କ ସହିତ ବିଚାର ପରାମର୍ଶ କରିଲା ପରେ ନିଷ୍ପତ୍ତି ନିଆଯିବ। ରାୟଗଡ଼ା ଜିଲ୍ଲା ପ୍ରଶାସନ 2 ବର୍ଷ ତଳେ ପୋଲରେ ତାର ବାଡ଼, ସୁରକ୍ଷା ପ୍ଲେଟ୍, ଦୁଇ ପାର୍ଶ୍ୱରେ ଥିବା ପିଲରର ଟିକ୍ନିକ୍ ଯାଞ୍ଚ କରିବା ପାଇଁ ବିଶେଷଜ୍ଞ ଟିମ୍ ପଠାଇବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା। ଇତିମଧ୍ୟରେ ଝୁଲାପୋଲ ସିଲ୍ ହେବାର 2 ବର୍ଷ ବିତି ଯାଇଛି, ମାତ୍ର ଏଯାବତ୍ ପୋଲ ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହାର ମରାମତି ଓ ରକ୍ଷଣାବେକ୍ଷଣ କରାଯାଉ ନଥିବାରୁ ପୋଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ପୁରା ଜାଗାଟା ବନ୍ଦ କରିଦେଇଛନ୍ତି, ସେପଟେ ବାଡ଼ ପକେଇ ଦେଇଛନ୍ତି, ତାପରେ ଆମେ ତ ବୁଲି ପାରୁନୁ ଠିକ୍ସେ। ଆଉ ଯେତିକି ଆମେ ଭ୍ୟୁ ମାନେ ଆମର ଯେତିକି ଖୁସି ଲାଗୁଥିଲା ସେତିକି ଆଗ୍ର ଭଳିଆ ଖୁସି ଲାଗୁନି। ଆଉ ବନ୍ଦ ହେଇଛି ବୋଲି ଆଗ୍ର ଭଳିଆ ଟିକେ ରିପେୟାର ହେଲେ କରିବାର ଅଛି, ସେମିତି ହେଲେ ଖୁସି ଲାଗିବ ଯେ ହଁ ଏମିତି ରିପେୟାର ହେଲା। ଆଉ ଗୋଟେ ଥର ମାନେ ନୂଆ ନୂଆ ଦେଖିବାକୁ ଆଉ ଖୁସି ଲାଗିବ ଯେ ଆଉ ଜାଗାଟା ନୂଆ, ବ୍ରିଜ୍ ତ ଦ୍ୱିତୀୟତମ ବ୍ରିଜ୍ ବୋଲେ ଟିକେ ଖୁସି। ଆସିକି ଦେଖୁଛି ତ ମାନେ ଏକରେ ତ ରାସ୍ତା ବି ଭଲ ନାହିଁ, ଆପଣ ରାୟଗଡ଼ା ଟାଉନ୍ରୁ ବାହାରିବେ ରାସ୍ତା ବି ଏତେ ଠିକ୍ ନାହିଁ, ଆଉ ଏଠି ତ ରାସ୍ତା ବ୍ଲକ୍ ହିଁ ଅଛି, ମାନେ ହୁଏତ ପାଇପ୍ ମାନେ ଚାଲିବାକୁ ଚାଲିକି ଆସିବାକୁ ପଡ଼ୁଛି। ତ ଏଠି ଦେଖିଲା ବେଳକୁ ଝୁଲାପୋଲ ପୁରା ମାନେ ଭାଙ୍ଗି ରୁଜି ଗଲାଣି ଆଜ୍ଞା। ଆଉ ମାନେ କହିବାକୁ ଗଲେ କ'ଣ ଏଇଟା ଏବେ ତ ଚାଲିଛି ଆଜ୍ଞା, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ କିଛି ଲାଭ ନାହିଁ, ଇଏ ବି ଭାଙ୍ଗି ରୁଜି ଗଲାଣି। ଆଉ ପ୍ରଶାସନ ବି ଆଖି ଖୋଲିବା ଦରକାର ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆର ଯାଉଛି କୁଆଡ଼େ। ପର୍ଯ୍ୟଟନ ମାନଚିତ୍ରରେ ରାୟଗଡ଼ା ଝୁଲାପୋଲ ଓଡ଼ିଶାର ଦ୍ୱିତୀୟ ଝୁଲାପୋଲର ମାନ୍ୟତା ପାଇଛି। ଏହି ହ୍ୟାଙ୍ଗିଙ୍ଗ ବ୍ରିଜ୍ ଜିଲ୍ଲାର ମୁଖ୍ୟ ଆକର୍ଷଣ ମଧ୍ୟ। ଏହି ଝୁଲାପୋଲର ମଜା ନେବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକ ଆସିଥାନ୍ତି, ମାତ୍ର ବିପଦସଂକୁଳ ଭାବେ 2 ବର୍ଷ ହେଲା ପଡ଼ି ରହିଛି ଏହି ପର୍ଯ୍ୟଟନସ୍ଥଳୀ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।